color of video with bread. And cheese. Cheese out? Cheese out कौन? Yes. out कौन? What else? Cheese, bread. Cheese ଆଉ bread. bread. ଆଜିର ସକାଳର ଭିଡ଼ିଓ ଚିଜ୍ ଆଉ ବ୍ରେଡ୍। Let's go little to check it out. ଆହୁରି ବି ଯିବ କୋଉଠି ଅଲଗା ଜାଗାକୁ ଆଉ ଗୋଟେ ସପ୍କୁ ଯିବ ସେଠୁ କ'ଣ ଆଣିବ ଟୁନା କ'ଣ ଆଣିବ ଟୁନା Yes. ଟୁନା ବି ଖାଇ ଅଛି ଓକେ ଲାଷ୍ଟ ମାଛ, ଚାଲନ୍ତୁ ମାଛ, ମାଛ ମର୍ଣ୍ଣିଂ ସକାଳୁ ସକାଳୁ ଆମେ ବାହାରିଲୁ କୋଉଠିକି ଯିବା Good morning, namaste. Jai Jagannath. କୋଉଠିକି ଯିବା ଆଉ ମୁଁ ଜାଣିଛି ଆପଣ ତ ଏଠି ମାନେ ଏଠି ତ ପୁରା ସକାଳେ ସକାଳ ସକାଳେ ଆମେ ବାହାରିଛୁ ଭୋକ ଲାଗିଲାଣି ଏତେ ଜୋରସେ ଭୋକ ଲାଗିଲାଣି ତ ତମର କହିଲା ହେଉଛି ଯିବା ତାହେଲେ ବ୍ରେଡ୍ ଆଣିବା ଆମକୁ ତ ଏଠି ଆଉ ଆଳୁ ବରା ପିଆଜ ମିଳିବନି ତ ବ୍ରେଡ୍ ଖାଇକି ରହିତେ ପଡ଼ିବ ତ ସେଥିପାଇଁ କୋଉଠି ପଳେଇବୁ ତ ତମର ଇଚ୍ଛା ଅଛି ତାର ବ୍ରେଡ୍ ଆଣିବ ତ ଯାଉଛୁ ଆମେ ଭାଇ ସେ ଦୋକାନକୁ ବ୍ରେଡ୍ ଆଣିକି ଟିକେ ବ୍ରେକଫାଷ୍ଟ କରିବୁ ଆଉ କାରଣ ସକାଳୁ ହେଇଛି ବର୍ତ୍ତମାନ ଯିବା Bread ଖାଇତେ ଯିବା। ବ୍ରେଡ୍ ଖାଇତେ ଯିବା ବ୍ରେଡ୍ ଆଣିତେ ଯିବା ଯାହା ବି ହଉ ଭାଇ ସେ ଓଡ଼ିଆ ଟିକେ ଟିକେ ଶିଖିଲାଣି ଶିଖୁଛି ବି ତ ବହୁତ ଜୋରସେ ପବନ ଦେଉଛି ମାଲୋ କି ଥଣ୍ଡା ଏଠି ରିଲିଭ୍ କରିପାରିନି ମୁଁ ଜଷ୍ଟ ଗୋଟେ ସାର୍ଟ ପିନ୍ଧିକି ଆସିଛି ଜଷ୍ଟ ଶୋଇକି ଉଠିଲେ ଆମେ ଏବେ ଏଠି ହେଇଛି ଜମା 9ଟା ତ ବ୍ରେଡ୍ ଦୋକାନ ହେଇ ଆସିଗଲା ଏଇ ସାୱାର୍ଡୋ Yes. ask them can you tell in Odia then ଭାଇ ମୁଁ ଯେତେବେଳେ କୁହେ ୟେସ୍ ମାନେ ଆମର ଯୋଉ ୱେରେ ଆମେ କଥା କହୁଛି ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଧନ୍ୟବାଦ।